नमस्कार दर्शक बंधु, जय जगन्नाथ। आज कार्यक्रम दर्शक बंधु आम आलोचना करवा 2023 मसीह एप्रिल मसरे मेष राशि फलाफल किपर रसतु ग्रह मान चलन कौन रही मेष राशि जाणी। 2023 मसीह एप्रिल मस 22 तारिख दिन आपण राशि बृहस्पति चलन रहा। एप्रिल मस 14 तारिख दिन आपण राशि रवि चलन रहिबो। शुक्रंकर चलन वृष राशि जहाँकि आपणकर द्वितीय स्थान रे 6 तारिख ठारु रहिबो। अन्यान ग्रह मानकर स्थिति जो देखिबा, शनि आपणकर राशि रो एकादश स्थान रे मास सारा रहिबे, मंगल मास सारा आपणकर तृतीय स्थान रे रहिबे, राहु मास सारा आपणकर राशि रे रहिबे, केतु मास सारा आपणकर सप्तम स्थान रे रहिबे, बुध मास सारा आपणक राशि रहिबे एवं बकरी अवस्था रे मध्य चलन करिवे किछि दिन पर्यंत ए मासरे। दर्शक बंधु, ए तो थिला मुख्य ग्रह मानकर स्थिति। एबे आसंतु जानिबा मेष राशि रे फलाफल किपरि रहिबो। ए मासरे अनेक परिवर्तन रहिछि, गोटे बड़ परिवर्तन जहाँ कि बृहस्पति चलन आपणक राशि रे रहिबो। बृहस्पति आपणक सेते शुभ फल गुडिक प्रदान करिवे नाही। प्रथमतः बृहस्पति राहुंक सहित जोग होई गुरु चंडाल योग सृष्टि करिवे एवं रवि मध्य राहुंक सहित योग हो बृहस्पति सहित योग हेबे 14 तारिख परठारु। ये योग फल मानसिक अशांति, स्वास्थ्य हानि, विभिन्न क्षेत्र में समस्या गुड़िक बढ़िबार संभावना रही। स्वास्थ्यर जत्न नेबे, अजथारे ओवर कॉन्फिडेंस होई विभिन्न कार्य गुड़िक करि परंती, तेणु धैर्य धरी प्रत्येक कार्य करिवे, धीरे सुस्ते कार्य कले आपण ए मासरे सफल हेबे। जेहेतु शनि ग्रह शुभरे रहउचंदि एवं आपणकर राशियाधिपति मध्ये शुभरे रहउचंदि, विभिन्न क्षेत्र में सफलता मध्ये ए मासरे प्राप्ति करिवे। जदि आमे साधारणतः स्वास्थ्यर स्थिति देखिबा, ए मासरे मानसिक स्थिति आपणकर भल रहिबो नाही। पेट जनित पीड़ा, मुंड जनित पीड़ा आपण समय समय भाराक्रांत होई परंती, स्नायविक दुर्बलता समय समय परिलक्षित करिवे। गर्भवती महिला मानक पाई समय मिश्रित रहिबो। मासर द्वितीयार्धरे आपणको संतान सुख मिलिबार संभावना रहिछि। संतान माने निजर भाग्य गुड़िक निज हातरे परिवर्तन करिवार सुजोग प्राप्ति करिवे। आपणकर मांकर स्वास्थ्य प्रायतः ए मासरे उत्तम रहिबार संभावना रहिछि। पितांक स्वास्थ्य प्रायतः मिश्रित रहिबो। ए मासरे आर्थिक स्थिति किपर रहिब, चाकरी कर्ममय जीवन व्यवसाय वाणिज्यर स्थिति किपर रहिब, आसंतु जानिबा। ए मासरे चाकरी बाकरी क्षेत्र में अनेक परिवर्तन आसीब। आपण दूर स्थान को यात्रा करिवार सुजोग प्राप्ति करिवे। घर ठारु दूरे जाई विभिन्न नुआ काम करिवार सुजोग मध्य प्राप्ति करिवे। जेहेतु शनि ग्रह आपणकर एकादश स्थान रे रहउचंती, आपणक पाखकु भल रोजगार आसीबो, किंतु धन संचय मासर प्रथमार्धरे हबो नाही। मासर द्वितीयार्धरे धन संचय क्षेत्र में सफलता आपणकु प्राप्ति हबो। शुक्र 6 तारिख ठारु तांकर द्वितीय स्थान अर्थात वृष राशि चलन करुथिबारु आर्थिक क्षेत्र में उन्नति प्रगति ए मासर 6 तारिख परठारु आपण अधिक प्राप्ति करिवे। राहु बृहस्पति रविंकर योग जेहेतु आपणक राशि रहिबो एवं बुध मध्य आपणक राशि रहुथिबारु अजथारे ओवर कॉन्फिडेंस होई कोनोसी कार्य करंतु नाही। जेउ कार्यरे अजथारे अपव्यय अनेक होई पारे, आपणकु नियंत्रण रखी प्रत्येक कार्य करिबाकु पड़िबो। शेयर मार्केटिंग ठारु आरंभ करी डेली इनकम मध्य ए मासरे बढ़िबार संभावना रहिछि। ए मासरे बाकी बुकर जहाँठारु नेइथिले ताकु परिशोध मध्ये आपण करिवे। ऋणरु मुक्ति पाइबार संभावना मध्ये ए मासरे रहिछि। ए मासरे चाकरी रे सुजोग भल भावरे आपणको प्राप्ति हबो। मासर द्वितीयार्धरे मासर प्रथमार्धटी नूतन चाकरी पाई सेते संभावना गुड़िक सृष्टि करिबो नाही। बारंबार जीवा आसीबा गोटे जगारु आ गोटे जगा को लागि रहिबो, आपण मानसिक अवसाद प्राप्ति करिवे। तत्पर मासर द्वितीयार्धरे सरकारी बेसरकारी कर्मक्षेत्ररु आपणको सफलता मिलिबार संभावना अनेक रहिछि। ए मासरे व्यवसाय वाणिज्य क्षेत्र रे आपण किछिटा लाभवान हेबे, नूतन व्यवसाय वाणिज्य मध्ये आरंभ करिवार सुजोग प्राप्ति करिवे। समय समय किछि गोळमाळिया परिस्थिति व्यवसाय वाणिज्य रे उपजिबार संभावना रहुथिबारु निज उपरे नियंत्रण रखी
ପ୍ରତ୍ୟେକ କାର୍ଯ୍ୟ ବ୍ୟବସାୟ ବାଣିଜ୍ୟରେ କରିବା ଉଚିତ। ଶୁକ୍ର ଆପଣଙ୍କର ସପ୍ତମ ଭାବର ଗ୍ରହ, ସେ ଦ୍ୱିତୀୟ ସ୍ଥାନରେ ଛଅ ତାରିଖ ଠାରୁ ଚଳନ କରୁଥିବାରୁ ଛଅ ତାରିଖ ପରଠାରୁ ଧୀରେ ଧୀରେ କାରବାରରେ ଅନେକ ଉନ୍ନତି ଆସିବ। ଶୁକ୍ରଙ୍କ ଚଳନ ଦ୍ୱିତୀୟ ସ୍ଥାନକୁ ହେଲା ପରେ ବିଭିନ୍ନ କ୍ଷେତ୍ରରେ ଆର୍ଥିକ ଉନ୍ନତି ଆସିବ। ଉତ୍ତମ ଭୋଜନ ମାସର ଦ୍ୱିତୀୟାର୍ଦ୍ଧରେ ପ୍ରାପ୍ତି ହେବାର ଯୋଗ ରହିଛି। କୁଟୁମ୍ବ ଜନଙ୍କୁ ନେଇ ସୁଖ ପ୍ରାପ୍ତି ହେବ ଏବଂ ଯେଉଁ ସବୁ ପୈତୃକ ସମ୍ପତ୍ତିକୁ ନେଇ ବାଦ ବିବାଦ ଲାଗି ରହୁଥିଲା ତାହା ମଧ୍ୟ ଦୂରୀଭୂତ ହେବାର ଅନେକ ସମ୍ଭାବନା ରହିଛି। ତେଣୁ ଶୁକ୍ରଙ୍କ ଚଳନ ଛଅ ତାରିଖ ଠାରୁ ଆପଣଙ୍କ ରାଶିର ଦ୍ୱିତୀୟ ସ୍ଥାନରେ ଧନ ସ୍ଥାନରେ ବିଭିନ୍ନ ସଫଳତା ଆର୍ଥିକ କ୍ଷେତ୍ରରେ ଆଣିବ। ଦଶ ବନ୍ଧୁ, ଏ ମାସରେ ବିଦ୍ୟାର୍ଥୀମାନଙ୍କର ସ୍ଥିତି କିପରି ରହିବ ଆସନ୍ତୁ ଜାଣିବା। ବିଦ୍ୟାର୍ଥୀମାନେ ଆପଣଙ୍କର ପଞ୍ଚମ ଭାବର ଗ୍ରହ ରବି ଚଉଦ ତାରିଖ ଠାରୁ ଆପଣଙ୍କ ରାଶିରେ ଚଳନ କରିବେ, କିନ୍ତୁ ମାସର ପ୍ରଥମାର୍ଦ୍ଧରେ ସେ ବୃହସ୍ପତିଙ୍କ ସହିତ ଯୋଗ ହୋଇ ଦ୍ୱାଦଶ ସ୍ଥାନରେ ରହୁଥିବାରୁ ବିଦ୍ୟାର୍ଥୀମାନେ ବହୁ ପରିଶ୍ରମର ସମ୍ମୁଖୀନ ହେବେ। ପାଠପଢ଼ାରେ ଟିକେ ଅନ୍ୟମନସ୍କ ହେବେ ଏବଂ ମାସର ଦ୍ୱିତୀୟାର୍ଦ୍ଧରେ ମଧ୍ୟ ଇଣ୍ଟରନେଟ୍, ସୋସିଆଲ ମିଡ଼ିଆ, ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମରେ ଅଧିକ ମନୋନିବେଶ କରିବାର ସମ୍ଭାବନା ରହିଛି, ଯାହା ଯୋଗୁଁ ପାଠପଢ଼ାରେ ଡିଷ୍ଟର୍ବାନ୍ସ ଉପୁଜିବ। ମାସର ପ୍ରଥମାର୍ଦ୍ଧଟି ବିଦ୍ୟାର୍ଥୀମାନଙ୍କ ପାଇଁ ଅଧିକ ପରିଶ୍ରମ, ମାସର ଦ୍ୱିତୀୟାର୍ଦ୍ଧରେ ଟିକେ ଅନ୍ୟମନସ୍କ ହେବେ, କିନ୍ତୁ ପାଠପଢ଼ାରେ କିଛିଟା ଉନ୍ନତି ମଧ୍ୟ ଆସିବାର ସମ୍ଭାବନା ରହିଛି, ଯେହେତୁ ରବି ଆପଣଙ୍କର ରାଶିରେ ଉଚ୍ଚସ୍ତ ରହିବେ। ଏହି ସମୟରେ କମ୍ପିଟେଟିଭ୍ ଏକ୍ଜାମ୍ କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ବହୁ ପରିଶ୍ରମର ସମ୍ମୁଖୀନ ହେବେ। ମାସର ଦ୍ୱିତୀୟାର୍ଦ୍ଧରେ ସେମାନେ ସଫଳ ହେବେ। ବୁଧ ଯେହେତୁ ଷଷ୍ଠ ଭାବର ଗ୍ରହ ବକ୍ରୀ ହୋଇ ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କ ରାଶିରେ ଚଳନ କରୁଛନ୍ତି, ତେଣୁ ସ୍ଲୋ ମୋସନରେ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ଆଗେଇବାକୁ ପଡ଼ିବ। ଧୀରେ ସୁସ୍ଥେ କାର୍ଯ୍ୟ କରନ୍ତୁ, ଧୀରେ ସୁସ୍ଥେ ପ୍ରତ୍ୟେକ ଦିଗରେ ଲେଖାଲେଖି କରନ୍ତୁ। ଓଭର କନଫିଡେନ୍ସ ହୋଇ କୌଣସି କାର୍ଯ୍ୟ କରନ୍ତୁ ନାହିଁ, ଭୁଲ ଭଟକା ବିଦ୍ୟା କ୍ଷେତ୍ରରେ ଉପୁଜିପାରେ। ଦର୍ଶକ ବନ୍ଧୁ, ଉଚ୍ଚ ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ମାସର ଦ୍ୱିତୀୟାର୍ଦ୍ଧରେ ସଫଳ ହେବାର ସମ୍ଭାବନା ରହିଛି। ଏ ମାସରେ ଆମେ ଯଦି ଦାମ୍ପତ୍ୟ ଜୀବନ ଦେଖିବା, ଦାମ୍ପତ୍ୟ ଜୀବନରେ ଅନେକ ଶୁଭ ଫଳଗୁଡ଼ିକ ପ୍ରାପ୍ତି ହେବାର ଯୋଗ ରହିଛି। ଦାମ୍ପତ୍ୟ ଜୀବନରେ ଯେଉଁ ସବୁ ସମସ୍ୟା ଲାଗି ରହୁଥିଲା ତାହା ଧୀରେ ଧୀରେ ଦୂରୀଭୂତ ହେଲେ ମଧ୍ୟ ମନମାଳିନ ସମୟ ସମୟ କିଛି ଲାଗି ରହିବ, ଯେହେତୁ ରାହୁ କେତୁ ରବିଙ୍କର ପ୍ରଭାବ ଆପଣଙ୍କର ସପ୍ତମ ସ୍ଥାନକୁ ରହୁଛି। ପୂର୍ବ ମାସଠାରୁ ସ୍ଥିତିରେ ସୁଧାର ଆସିବ। ଆପଣ ନିଜ ଦେହପାର ଯତ୍ନ ନେଇ ଆଗକୁ ବଢ଼ିବା ଉଚିତ। ଏ ମାସରେ ଯେହେତୁ ଶୁକ୍ର ଗ୍ରହ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଚଳନ କରିବେ ଛଅ ତାରିଖ ଠାରୁ, କୁଟୁମ୍ବ ସୁଖଗୁଡ଼ିକ ବୃଦ୍ଧି କରିବେ ଏବଂ ପାରିବାରିକ ସୁଖ ଶୁକ୍ର ବୃଦ୍ଧି କରିବେ। ଘରକୁ ଯଦି ବିବାହ ପ୍ରସ୍ତାବ ଆସୁଛି ଫାଇନାଲ୍ କରିବା ପାଇଁ ଚେଷ୍ଟା କରନ୍ତୁ। 2023 ଗୁରୁ ସୁଧି ଆପଣଙ୍କ ରାଶିରେ ରହିବ ନାହିଁ। ଲଗ୍ନ ସୁଧି ଏବଂ ରବି ସୁଧିରେ ଆପଣ ବିବାହ କାର୍ଯ୍ୟଗୁଡ଼ିକ ସମ୍ପାଦିତ କରିପାରିବେ। ଦର୍ଶକ ବନ୍ଧୁ, ପାରିବାରିକ ଜୀବନ ଯଦି ଦେଖିବା, ପାରିବାରିକ ସୁଖ ସ୍ଥାନକୁ ମାସର ପ୍ରଥମାର୍ଦ୍ଧରେ ବୃହସ୍ପତିଙ୍କର ପ୍ରଭାବ ରହିବ। ପାରିବାରିକ ସୁଖ ଧୀରେ ଧୀରେ ବଢ଼ିବ। କୁଟୁମ୍ବଜନକୁ ନେଇ ସମସ୍ୟାଗୁଡ଼ିକ ଧୀରେ ଧୀରେ କମିଯିବ। ଆପଣ କେବଳ ମାନସିକ ଅଶାନ୍ତି ପ୍ରାପ୍ତି କରିବେ, କିନ୍ତୁ ପରିବାର ସହିତ ଜଡ଼ିତ ହୋଇ ବିଭିନ୍ନ କାର୍ଯ୍ୟ କରନ୍ତୁ, ହସଖୁସିରେ ସମୟଗୁଡ଼ିକ ଅତିବାହିତ କରନ୍ତୁ। ବନ୍ଧୁଙ୍କର ସପୋର୍ଟ ପ୍ରାପ୍ତି ହେବ, ପରିବାରର ସପୋର୍ଟ ଆପଣଙ୍କୁ ପ୍ରାପ୍ତି ହେବ, କୁଟୁମ୍ବଜନଙ୍କର ସପୋର୍ଟ ମଧ୍ୟ ଏ ମାସରେ ପ୍ରାପ୍ତି ହେବାର ଯୋଗ ରହିଛି। ଘରକୁ ବିଭିନ୍ନ ଆସବାବପତ୍ର ଗୁଡ଼ିକ କିଣାକିଣି କରି ଆଣିପାରନ୍ତି ଏବଂ ଖାଇବା ପିଇବାରେ କିଛି ଖର୍ଚ୍ଚ ମଧ୍ୟ ଏ ମାସରେ ବଢ଼ିବାର ସମ୍ଭାବନା ରହିଛି। ଉତ୍ତମ ଭୋଜନ ମଧ୍ୟ ସମୟ ସମୟ ଆପଣ ପ୍ରାପ୍ତି କରିବେ। ବନ୍ଧୁମାନଙ୍କ ସହିତ ସମୟ ଅତିବାହିତ କରିବାର ସମୟ ମଧ୍ୟ ରହିବ। ଦର୍ଶକ ବନ୍ଧୁ, ଏ ମାସରେ ଲଭ୍ ଲାଇଫ୍ର ସ୍ଥିତି ଯଦି ଦେଖିବା, ଆପଣଙ୍କର ପଞ୍ଚମ ଭାବର ଗ୍ରହ ରବି ବୃହସ୍ପତିଙ୍କ ସହିତ ଏବଂ ରାହୁଙ୍କ ସହିତ ବୁଧଙ୍କ ସହିତ ଯୋଗ ହୋଇ ଆପଣଙ୍କ ରାଶିରେ ଚଳନ କରୁଥିବାରୁ ଲଭ୍ ଲାଇଫ୍ କ୍ଷେତ୍ରରେ ଆପଣ ସକ୍ରିୟ ରହିବେ। ବେଳେବେଳେ ଓଭର କନଫିଡେନ୍ସ ହୋଇ ଲଭ୍ ଲାଇଫ୍ରେ କିଛି କାର୍ଯ୍ୟ ମଧ୍ୟ କରିପାରନ୍ତି, ତେଣୁ ନିଜ ମନ ଉପରେ ନିୟନ୍ତ୍ରଣ ରଖି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ମାସର ପ୍ରଥମାର୍ଦ୍ଧରେ ଲଭ୍ ଲାଇଫ୍ରେ ସମସ୍ୟା ବଢ଼ିବ, ମାସର ଦ୍ୱିତୀୟାର୍ଦ୍ଧରେ ଲଭ୍ ଲାଇଫ୍ କ୍ଷେତ୍ରରେ ଆପଣ ବିଭିନ୍ନ ଦିଗରେ ସଫଳତା ମଧ୍ୟ ପ୍ରାପ୍ତି କରିପାରନ୍ତି। ଆପଣଙ୍କର ଭାଗ୍ୟାଧିପତି ବୃହସ୍ପତି ଦ୍ୱାଦଶ ସ୍ଥାନରେ ମାସର ପ୍ରଥମାର୍ଦ୍ଧରେ ରହିବେ, ତେଣୁ ଧାର୍ମିକ କାର୍ଯ୍ୟରେ କିଛି ବ୍ୟୟ ବୃଦ୍ଧି, ଦୂର ସ୍ଥାନକୁ ଯାତ୍ରା, ଶୁଭ ମାଙ୍ଗଳିକ କର୍ମରେ ଖର୍ଚ୍ଚ କିଛି ବଢ଼ିବାର ସମ୍ଭାବନା ରହିଛି। ଏବଂ ରବି ମଧ୍ୟ ଦ୍ୱାଦଶ ସ୍ଥାନରେ 13 ପର୍ଯ୍ୟନ୍ତ ବୃହସ୍ପତିଙ୍କ ସହିତ ଯୋଗ ହୋଇ ରହୁଥିବାରୁ ଆପଣଙ୍କର ସନ୍ତାନଙ୍କ ପିଛାରେ ଏବଂ ଶିକ୍ଷା କ୍ଷେତ୍ରରେ ମଧ୍ୟ ଖର୍ଚ୍ଚ କିଛି ବଢ଼ିବ ମାସର ପ୍ରଥମାର୍ଦ୍ଧରେ।
ରାଜଦଣ୍ଡ ପାଇପାରନ୍ତି। ତେଣୁ ଭଲ କର୍ମ ଗୁଡ଼ିକ କରନ୍ତୁ, କିଛି ଖରାପ କର୍ମ କରନ୍ତୁ ନାହିଁ, ନଚେତ କିଛି ଦଣ୍ଡିତ ମଧ୍ୟ ସମୟ ସମୟ ଆପଣ ହୋଇପାରନ୍ତି। ବିଦେଶ ଯାତ୍ରା ଯଦି କରିବା ପାଇଁ ଚାହୁଁଛନ୍ତି, ମାସଟି ଶୁଭପ୍ରଦ ରହିବ ବିଭିନ୍ନ ଦିଗରେ। ସ୍ୱାସ୍ଥ୍ୟର ଯତ୍ନ ନେଇ ପ୍ରତ୍ୟେକ କାର୍ଯ୍ୟ ସେ ଦିଗରେ କରିବା ଆବଶ୍ୟକ। ଏ ମାସରେ କେଉଁ କେଉଁ ପ୍ରତିକାର ଗୁଡ଼ିକ କରିବେ? ବୃହସ୍ପତି ଅଶୁଭରେ ରହୁଥିବାରୁ ଏବଂ ରାହୁ ଯୁକ୍ତ ହୋଇଥିବାରୁ ପ୍ରତ୍ୟେକ ଗୁରୁବାର ଦିନ ମହାଦେବଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଓଁ ନମଃ ଶିବାୟ ଏ ମନ୍ତ୍ରକୁ ଜପ କରିବା ସହିତ ଓଁ ନମଃ ଭଗବତେ ବାସୁଦେବାୟ ଏ ମନ୍ତ୍ର ଜପ କରନ୍ତୁ। ମଥାରେ କେଶର ହଳଦୀର ତିଳକ ଲଗାନ୍ତୁ ପ୍ରତ୍ୟେକ ଦିନ। ଏହା ସହିତ ପାଚିଲା କଦଳୀ ଗୋମାତାକୁ ଗୁରୁବାର ଦିନ ଖାଇବାକୁ ଦିଅନ୍ତୁ। ବୁଟ ଡାଲିରେ ଗୁଡ଼ ମିଶାଇ ଗୋମାତାକୁ ପ୍ରତ୍ୟେକ ଗୁରୁବାର ଦିନ ଖାଇବାକୁ ଦିଅନ୍ତୁ। ସୂର୍ଯ୍ୟ ନମସ୍କାର କରନ୍ତୁ। ଆଦିତ୍ୟ ହୃଦୟ ଶ୍ରୁତମ ପ୍ରତ୍ୟେକ ଦିନ ପାଠ କରନ୍ତୁ। ଯଦି ବ୍ୟବସାୟ ବାଣିଜ୍ୟ ଆପଣ କରୁଛନ୍ତି, ଓଁ ଗଙ୍ଗଳମ୍ ପତାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ମେଷ ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ, କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହୋଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।